ବାପାର କ୍ଷତି କରିଦେଲା ଲୁଲୁ ଲୁଲୁକୁ ଯଦି ଛାଡ଼ିକିରି ଆମେ ଆଗରୁ ଯାଇପାରିବା ଆମେ ତାକୁ ମଧ୍ୟ ଭଗବାନ କରିବା ତୃତୀୟ ବୃତ୍ତି ପାଇଛନ୍ତି ଭୋଗ ଯେଡ଼ାକୁ ଦୁଇ ଜଣ ତାକୁ ମଧ୍ୟ କିଛି ଦେଇନଥିଲେ ଖାଲି ଲଗ୍ରେ ଲେଖିଦେଲେ ଆମକୁ ଗୌରବାନ୍ୱିତ କରିଦେଲେ କି ସେ ଗୌରବାନ୍ୱିତ କଲେ ତାକୁ ତ କଲମରେ ଦେଇନି ମୋର କ'ଣ ମାଷ୍ଟର ବୁଝେ ତା ମୁଁ ଏଇ ଭୁଲକୁ ଆଜି ସଂଶୋଧନ କରିବା ପାଇଁ ମୋତେ ସାରା ନାମ ସୁଯୋଗ ଦେଇଛନ୍ତି ସେଥିପାଇଁ ମୋତେ ଖୁସି ଯେ ଯେଉଁମାନେ ହାରିଯାଇଛନ୍ତି ଏଇଟା ଆମ ଜୀବନର ଶେଷ ମାନଦଣ୍ଡ ନୁହେଁ ସମୟର ସଦୁପଯୋଗ କରିବା ପିତାମାତାଙ୍କୁ ସତ୍କାର କରିବା ପିତାମାତା କଥା ଯେଉଁ ପିଲା ମାନେ ନାହିଁ ସେ କେବେ ଜୀବନରେ ଉନ୍ନତି କରିନି କି କରିବ ନାହିଁ ଯଦି ବା ଯେପରି କରିଛି ବୋଲି ଗ୍ୟାରେଣ୍ଟି ଦିଏ ସେ ନିହାତି ଖୁବ୍ ଶୀଘ୍ର ତା'ର ପତନ ଘଟିବ କାରଣ ପିତାମାତାଠାରୁ ବଳଦେବତାକେ ସ୍ୱର କରାଇଛି ନାହିଁ ତାଙ୍କରି ଆଶିଷ ସହାୟକ ଆସିଲା ବିପଦ କରିବା ପାଇଁ ତେଣୁ ବାପା ମାଆଙ୍କୁ ଯିଏ ଯଦି ପ୍ରତିଦିନ ଠାକୁର ଭଳିଆ ମାନୁଛି ସେ ପିଲା ନିଶ୍ଚିତ ଉନ୍ନତି କରିବ ମୁଁ ମୋ ଜ୍ଞାନରେ ମନ୍ଦିରର ମୂର୍ତ୍ତି କଥା କହୁ ତାକୁ ଆମେ ଖାଦ୍ୟ ଦେଉଛୁ ଭୋଗରାଗ ଦେଉଛୁ ଯିଏ ଖାଇବାକୁ ମାଗୁଛି ତାକୁ ଦେଉ ତେଣୁ ସେଥିରେ ଭକ୍ତି ନାହିଁ ଅନ୍ଧଶ୍ରଦ୍ଧା କିନ୍ତୁ ବାପା ମାଆ ଆମର ଚଳନ୍ତି ଦେବତା ଆମକୁ ବିପଦ ଆପଦରେ ସାହାଯ୍ୟ କରନ୍ତି ସଦବାନ ସବ ପଥ ଦେଖନ୍ତି ସଦବୁଦ୍ଧି ଶିଖନ୍ତି କିନ୍ତୁ ତାଙ୍କୁ ହିଁ ପ୍ରଥମ ଶ୍ରେୟ ଆଜିର କୃତିକାମୀମାନଙ୍କ ପାଇଁ ତ୍ରିଭୁଜ ତିନୋଟି ପାର୍ଶ୍ୱ ସେ ତିନିଟା ଆଗ ମିଶିଲେ ତିନିଟା ବାହୁ ସେମିତି ମିଶିଲେ ଗୋଟେ ତ୍ରିଭୁଜ ହେଉଛି ଠିକ୍ ସେମିତି ଶିକ୍ଷାଟା ଫଳପ୍ରଦ ହେବ ଗାର୍ଡିଆନ୍ ଛାତ୍ର ଆଉ ଶିକ୍ଷକ ଏଇ ତିନି ଜଣଙ୍କର ଆଗ୍ରହ ଥିଲେ ତେଣୁ ସେଇ ଆଗ୍ରହଟା ଆମ ପିଲାମାନଙ୍କ ପାଖରେ ଥିଲା ଗାର୍ଡିଆନ୍ମାନଙ୍କ ପାଖରେ ଥିଲା ପିଲାମାନଙ୍କ ପାଖରେ ଥିଲା ମୋ ପାଖରେ ବି ଥିଲା ତେଣୁ ଯାହା ହେଉ ସେ ଆମେ ଯାହା ଲକ୍ଷ୍ୟ ରଖିଥିଲୁ ସେ ଲକ୍ଷ୍ୟ ଆମେ ତାହା ପୂରଣ କରିଛୁ ଆଉ ଗୋଟିଏ ଥିଲା ଲାଲି ଲକ୍ଷ୍ମୀ ପିଆ ପାଇଁ ଆମେ ବି ଆଶା ରଖିଥିଲୁ ନିଶ୍ଚିତ ଭାବରେ ସେ ପରୀକ୍ଷାରେ ଭଲ କରିବ କିନ୍ତୁ ଯେତିକି ଲାଲି ଶନି ପାଖରେ ଦକ୍ଷତା ଥିଲା ସେତିକି ଦକ୍ଷତା ଆଦ୍ୟାସ ପାଖରେ ନଥିଲା ସେତେବେଳେ ପ୍ରଥମେ ଆସିଥିଲେ ଆମ ପାଖକୁ ନିଶ୍ଚିତ ଭାବରେ ତାଙ୍କ ଅପେକ୍ଷା ତୁଳନାତ୍ମକ ସେ ଦକ୍ଷ ଥିଲା କିନ୍ତୁ ତୁଳନାତ୍ମକ ଭାବରେ ଏମାନେ ଏଇ ଦୁଇ ଜଣଙ୍କ ପାଖରୁ ଇଏ କମ୍ ଥିଲା କିନ୍ତୁ ସେ ଆଗକୁ ଏତେ ଆଗକୁ କାହିଁକି ଯାଇପାରିଲା ଯେହେତୁ ମ୍ୟାଡ଼ାମ୍ ନିଜେ ଦାୟିତ୍ୱ ନେଉଥିଲେ ଆମ ମ୍ୟାଡ଼ାମଙ୍କର ପ୍ରବଳ ଆଗ୍ରହ ଥିଲା ସେ ବହୁତ ଜଲ୍ଦି ଜଲ୍ଦି ଅନରେଷ୍ଟଲି ସବୁବେଳେ ପରିଶ୍ରମ କରିଚାଲିଛି ତେଣୁ ବହୁତ ଆଗକୁ ଯାଇପାରିଲା ଆଉ ଆମର କୁନି ମ୍ୟାଡ଼ାମ୍ ସେ ବି ଶୁଣି ପାଇଁ ବହୁତ ସମୟ ଦେଇଛନ୍ତି ତାଙ୍କୁ ବହୁତ କଥା ଶିଖାଇଛନ୍ତି ତାଙ୍କୁ ବି ହଶ ହସ ଧନ୍ୟବାଦ ଦେବି ଏଇ ସଫଳତା ଖାଲି ଆମର ନୁହେଁ ଆପଣମାନଙ୍କର ବି ଅଛି ତାଙ୍କ ଟ୍ୟୁଟର ହୁଅନ୍ତୁ ତାଙ୍କ ବାପା ମାଆ ହୁଅନ୍ତୁ ତେଣୁ ସମସ୍ତେ ମିଶିକିରି ଆମେ କାମ କରୁଛୁ ତେଣୁ ଶନି କଥା କହିଲେ ଶନିର ତମେ ଆଉ ଶିଖୁନି ମ୍ୟାଡ଼ାମ୍ ପିଲାଙ୍କ ପାଇଁ ଯେଉଁ ଗଣିତ ପ୍ରଯୁଜ୍ୟ ସେ ମେଥଡ଼ରେ ବି ସେ କରିକିରି ଆସୁଥିଲେ ତେଣୁ ଯାହା ହଉ ତୁମମାନଙ୍କୁ ପିଲାମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ ଗାର୍ଡିଆନ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୁଁ କହିବି ଯେ ଆପଣମାନେ ଏଇଭଳି ଯଦି ଚେଷ୍ଟା ଜାରି ରଖିବେ ଆଉ ଗୋଟେ କଥା ଶିକ୍ଷକଙ୍କ ଉପରେ ଆପଣମାନଙ୍କର ବିଶ୍ୱାସ ଥିବା ଦରକାର କେତେକ ଗାର୍ଡିଆନ୍ଙ୍କର ଶିକ୍ଷକଙ୍କ ପାଖରେ ବିଶ୍ୱାସ ନଥାଏ ହଁ ତାଙ୍କ ପାଖକୁ ପଠାଇଲେ କି ସେଠି କଣ୍ଟିନ୍ୟୁ କଲେ କ'ଣ ମୋ ପିଲା ସଫଳ ହେବ ଏମିତି ଗୋଟେ କାରଣ ଆମର ଯଦି ଆତ୍ମବିଶ୍ୱାସ ନଥିବ ଆମେ କେବେ ବି ସଫଳତା ପାଇପାରିବାନି ଗୋଟେ କଥା ହେଉଛି ଆତ୍ମବିଶ୍ୱାସ ଆଉ ଗୋଟେ କଥା ସମୟ ଦେବା ଦରକାର ପିଲା ଆମ ପାଖରୁ ଜ୍ଞାନ ନେଉଛନ୍ତି ଯେତେ ସେ ଆମକୁ ନେଇପାରିବେ ଆମକୁ ସେତେ ଅଧିକ ଖୋଜିବାକୁ ପଡ଼ିବ ଆଉ ସେତେ ଅଧିକ ଅଧିକ ନଲେଜ୍ ଆମେ ପିଲାଙ୍କୁ ଦେବୁ ଗୋଟେ ପିଲା ଯଦି କିଛି ନ ନେବ କି କୌଣସି କଥା ନ ପଚାରିବ ତାହେଲେ ଟିଚର୍ ବି ଲେଜି ହେଇଯିବ ତେଣୁ ଗୋଟେ ପିଲାର ଯେମିତି ଭୂମିକା ଅଛି ଗୋଟେ ଗାର୍ଡିଆନ୍ର ବି ସେମିତି ଭୂମିକା ଅଛି ତେଣୁ ଗାର୍ଡିଆନ୍ମାନେ ଯଦି ସଚେତନ ହେବେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ହେଇଛି ଏଇଟା ନିଶ୍ଚିତ ଭାବରେ ଗାଁରେ ସାହିରେ ଆମ ପଞ୍ଚାୟତରେ ପ୍ରଭାବ ପଡ଼ିବ ଆଉ ନିଶ୍ଚିତ ଦେଖ